ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ and welcome to my YouTube channel. ମୁଁ ପ୍ରଶାନ୍ତ ଆପଣମାନଙ୍କୁ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଥିବା ଛୋଟ ବଡ଼ ମନ୍ଦିରମାନ ମୋ ଭିଡ଼ିଓ ମାଧ୍ୟମରେ ଦର୍ଶନ କରାଇଥାଏ। କିନ୍ତୁ ଆଜି ମୁଁ ଏହି ଭିଡ଼ିଓରେ ଆପଣଙ୍କୁ ଜଗନ୍ନାଥପୁର ଗ୍ରାମରେ ଥିବା ମା ଦଶଭୁଜା ଟେମ୍ପୁଲରେ ହେଉଥିବା ଝାମୁଯାତ୍ରା ବା ଦଣ୍ଡଯାତ୍ରା ବା ପାଟୁଆ ଯାତ୍ରାର ପ୍ରତ୍ୟେକ ଦୃଶ୍ୟମାନ ମୋର ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିଛି। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ଆମେ ଝାମୁଯାତ୍ରା ବା ଦଣ୍ଡଯାତ୍ରା ବା ପାଟୁଆ ଯାତ୍ରାର ପ୍ରତ୍ୟେକ ଦୃଶ୍ୟକୁ ଦେଖିବା ଏବଂ ତାକୁ ଉପଭୋଗ କରିବା। ଫ୍ରେଣ୍ଡସ୍, ଆପଣମାନେ ଏବେ ଯେଉଁ ମନ୍ଦିରଟି ଦେଖୁଛନ୍ତି ସେ ମନ୍ଦିରଟି ହେଉଛି ମା ଦଶଭୁଜାଙ୍କ ମନ୍ଦିର। ଏହି ମନ୍ଦିରଟି ଚିତ୍ରତଳ ନଦୀ କୂଳରେ ଅବସ୍ଥାନ କରିଛି। ଆପଣ ଯେବେ ବି ଜନାର୍ଦ୍ଦନପୁର ଗ୍ରାମକୁ ଆସୁଛନ୍ତି, ଏହି ମନ୍ଦିରଟି ଆପଣ ଦର୍ଶନ କରିପାରିବେ ଆଉ ମାଆଙ୍କର ଆଶୀର୍ବାଦ ଲାଭ କରିପାରିବେ। ଫ୍ରେଣ୍ଡସ୍, ତ ଚାଲନ୍ତୁ ଏବେ ଯିବା ମାଆଙ୍କୁ ଦର୍ଶନ କରିବା। ଫ୍ରେଣ୍ଡସ୍, ଏବେ ମାଆଙ୍କର ପହଡ଼ ପଡ଼ିଥିଲା, ବଟ୍ ମୁଁ ଟ୍ରାଏ କରିଛି ମୋ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମାଆଙ୍କର ଦର୍ଶନ କରାଇବା ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଏବେ ମାଆଙ୍କର ଦର୍ଶନ କରିବା। ମୁଁ ଦେଖିପାରୁଥିବେ ଭିଡ଼ିଓଟିକୁ ଜୁମ୍ କରିଛି, ତ ଆପଣ ମାଆଙ୍କୁ ଭଲ ଭାବରେ ଦର୍ଶନ କରିପାରିବେ, ମାଆଙ୍କର ଆଶୀର୍ବାଦ ଲାଭ କରିପାରିବେ ଏବଂ ମାଆଙ୍କର ସାନ୍ନିଧ୍ୟ ଲାଭ କରିପାରିବେ। ଫ୍ରେଣ୍ଡସ୍, ଝାମୁଯାତ୍ରା ବା ଦଣ୍ଡଯାତ୍ରା ବା ପାଟୁଆ ଯାତ୍ରା ପଣା ସଂକ୍ରାନ୍ତି ବେଳେ ପଡ଼ିଥାଏ। ଆପଣମାନେ ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି ଏବେ, ଏ ପଣା ସଂକ୍ରାନ୍ତି ପୂର୍ବଦିନର ଭିଡ଼ିଓ। ପଣା ସଂକ୍ରାନ୍ତି ପୂର୍ବଦିନରେ ଝାମୁଯାତ୍ରାରେ ଯାହା ଯାହା ହୋଇଥାଏ ସେସବୁକୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିଛି। ଫ୍ରେଣ୍ଡସ୍, ଏଠି ଯେଉଁ ପାଟୁଆମାନେ ହୋଇଛନ୍ତି ସେମାନେ ଆକ୍ଚୁଆଲି ମାଆଙ୍କ ପାଖରେ ମାନସିକ ରଖିଥାନ୍ତି। ତାଙ୍କର ମାନସିକ ପୂରଣ ହେଲେ ସେମାନେ ମାଆଙ୍କ ପାଖରେ ପାଟୁଆ ହୋଇଥାନ୍ତି। ଆପଣମାନେ ଦେଖିପାରୁଥିବେ ଏବେ ମାଆଙ୍କ ସମ୍ମୁଖରେ ପାଟୁଆମାନେ ନାଚ କରୁଥିଲେ ଆଉ ସେଥିରେ ମଧ୍ୟ କାଳିଶୀ ଥିଲେ। ଏବେ ଆପଣମାନେ ଦେଖିପାରୁଥିବେ ପାଟୁଆମାନେ କଣ୍ଟା ମୁଣ୍ଡରେ ଧରି ମାଆଙ୍କ ସମ୍ମୁଖରେ ନାଚ କରୁଛନ୍ତି। ଆଉ ପାଟୁଆମାନେ ମଧ୍ୟ ମାଆଙ୍କର ଚାରିପାଖରେ ମଧ୍ୟ କଣ୍ଟା ମୁଣ୍ଡରେ ଧରି ନାଚ କରୁଥିବା ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଲୋକଙ୍କର ବିଶ୍ୱାସ ଯେ ଏହି ପାଟୁଆମାନଙ୍କ ଦେହରେ ସ୍ୱୟଂ ମା ଲାଗିଥାନ୍ତି। ଫ୍ରେଣ୍ଡସ୍, ଏ ଦୃଶ୍ୟ ଦେଖିଲେ ବହୁତ ଭଲ ଲାଗେ ଆଉ ମାଆଙ୍କ ପ୍ରତି ବହୁତ ବିଶ୍ୱାସ ଆସିଥାଏ। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ପାଟୁଆମାନେ କେମିତି ନାଚ କରୁଛନ୍ତି। ଆଉ ଆପଣମାନେ ଦେଖିପାରୁଥିବେ କେତେକ ପାଟୁଆମାନେ ମାଆଙ୍କ ସମ୍ମୁଖରେ ସାଷ୍ଟାଙ୍ଗ ପ୍ରଣିପାତ କରିଛନ୍ତି। ଏବେ ସ୍ୱୟଂ ମା ସେ ପାଟୁଆମାନଙ୍କ ଦେହରେ ପ୍ରବେଶ କରିସାରିଲେଣି, ଆପଣମାନେ ଦେଖିପାରୁଥିବେ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ପାଟୁଆ ଯାତ୍ରାର ପ୍ରତ୍ୟେକ ଦୃଶ୍ୟମାନ ଦେଖିବା ଓ ଉପଭୋଗ କରିବା। ଏହା ଆମ ଓଡ଼ିଆ ପରମ୍ପରା ଓ ସଂସ୍କୃତିର ଏକ ପର୍ବ କହିଲେ ଅତ୍ୟୁକ୍ତ ହେବ ନାହିଁ। ଏକ ନିଆରା ପର୍ବ ଇଏ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏବେ ପାଟୁଆମାନେ ମଶାଲ ଧରି ପାଖରେ ଥିବା ପଡ଼ିଆ ପାଖକୁ ଯାଉଛନ୍ତି, ଯେଉଁଠିକି ବି ଏବେ କଣ୍ଟା ପାଟୁଆ ହେବ। ଆପଣମାନେ ଦେଖିପାରୁଥିବେ ବାଜା ବାଜୁଛି, ମହୁରୀ ବାଜୁଛି, ପାଟୁଆମାନେ ଯାଉଛନ୍ତି ମଶାଲ ଧରି ଆଉ ମଶାଲ ପାଖକୁ ଏମାନେ ଝୁଣା ଫିଙ୍ଗୁଛନ୍ତି। ସୋ ନିଆଁ ଜୋରରେ ସେ ବାହାରୁଛି। ଆପଣମାନେ ଦେଖିପାରୁଥିବେ ଏବେ ଆତିଶବାଜି କାର୍ଯ୍ୟକ୍ରମ ଚାଲିଲାଣି। ବହୁତ ବାଣ ଫୁଟୁଛି, ବହୁତ ରକମର ବାଣ ଫୁଟୁଛି। ତ ଫ୍ରେଣ୍ଡ, ଚାଲନ୍ତୁ ଯିବା ପଡ଼ିଆରେ ଏବେ ହେଉଥିବା କଣ୍ଟା ପାଟୁଆ ଦେଖିବା। ଆକ୍ଚୁଆଲି ଏଥିରେ କ'ଣ ହୁଏ କି ଫ୍ରେଣ୍ଡସ୍, କଣ୍ଟା ପଡ଼ିଥାଏ ଆଉ ସେଠି ପାଟୁଆମାନେ ଆସି ତା ଚାରିପଟେ ନାଚ କରିଥାନ୍ତି ଆଉ ତାର ଉପରେ ଗଡ଼ିଥାନ୍ତି। ଆଉ ଏହି ପ୍ରକ୍ରିୟାକୁ ଆମେ କଣ୍ଟା ପାଟୁଆ କହୁ। ଆପଣମାନେ ଦେଖିପାରୁଥିବେ ଏବେ କାଳିଶୀ ନାଚ କରୁଛନ୍ତି ଆଉ ସିଏ ଏବେ କଣ୍ଟାର ଚାରିପଟେ ନାଚ କରିବେ ଆଉ କଣ୍ଟା ଉପରେ ଗଡ଼ିବେ। ଆପଣମାନେ ଦେଖିପାରୁଥିବେ ଏବେ ଏବେ କଣ୍ଟା ପାଟୁଆ ଉପରେ କଣ୍ଟା ଉପରେ କାଳିଶୀ ପଡ଼ିଲେ, କାଳିଶୀ କଣ୍ଟା ଉପରେ ପୁରା ଗଡ଼ିବେ। ଆପଣ ଦେଖିବେ ଏ ଦୃଶ୍ୟ ବି ଦେଖିବେ, ବହୁତ ଭୟାନକ ଦୃଶ୍ୟ ଇଏ। ସେଥିରେ ବହୁତ ବଡ଼ ବଡ଼ କଣ୍ଟା ଥାଏ, ଯେଉଁ ପଡ଼ିଛି ଆପଣ ଦେଖିପାରୁଛନ୍ତି, ସେଥିରେ ବହୁତ ବଡ଼ ବଡ଼ କଣ୍ଟା ଥାଏ। ଆଉ ଏମାନଙ୍କୁ ଟିକିଏ ହେଲେ ବି ଡର ଲାଗେନି, ଆଉ ଟିକିଏ ହେଲେ ବି କଷ୍ଟ ଲାଗେନି, କାରଣ ଏମାନଙ୍କ ଦେହରେ ଏହି ସମୟରେ ସ୍ୱୟଂ ମା ଦଶଭୁଜା ବିରାଜମାନ କରିଥାନ୍ତି। ସେଥିପାଇଁ ଏମାନଙ୍କୁ ଟିକିଏ ଡର ଭୟ ଲାଗେ ନାହିଁ, କିମ୍ବା ସେମାନେ ଟିକିଏ କଷ୍ଟ ବି ଅନୁଭବ କରିନଥାନ୍ତି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆଉ ଜଣେ ପାଟୁଆ, ସେ ତାଙ୍କ ଦେହରେ ବି ମା ଦଶଭୁଜା ଲାଗି ସାରିଲେଣି। ଏବେ ସେ ମଧ୍ୟ କଣ୍ଟାର ଚାରିପଟେ ବୁଲିବେ ଏବଂ କଣ୍ଟାରେ ଗଡ଼ିବାର ଦୃଶ୍ୟ ଆପଣ ଦେଖିପାରିବେ। ଫ୍ରେଣ୍ଡସ୍, এই କଣ୍ଟା ପଟୁଆଟି ପଣା ସଂକ୍ରାନ୍ତିର ପୂର୍ବ ଦିନ ହିଁ ଅନୁଷ୍ଠିତ ହୋଇଥାଏ। ଆପଣମାନେ ଦେଖିପାରୁଥିବେ ଏବେ ଆଉ ଜଣେ ପାଟୁଆ କେମିତି ଗଡ଼ୁଛନ୍ତି। ଆପଣମାନେ ଯଦି ପ୍ରଥମେ ଏହି ଦୃଶ୍ୟ ଦେଖିବେ ନା, ଆପଣଙ୍କୁ ପୁରା ଭୟ ଲାଗିବ। ଆପଣ ବିଶ୍ୱାସ କରିପାରିବେନି ଏସବୁ ହେଉଛି ବୋଲି ଆପଣ ଆଖି ଆଗରେ, କାରଣ ଇଏ ବହୁତ ଭୟାନକ ଦୃଶ୍ୟ। ବହୁତ ବଡ଼ ବଡ଼ କଣ୍ଟା ଥାଏ ଏଥିରେ, ବହୁତ ଛୋଟଠୁ ବଡ଼ ପର୍ଯ୍ୟନ୍ତ ଯେଉଁ ପାଟୁଆମାନେ ଅଛନ୍ତି ସମସ୍ତେ ଆ ଉପରେ ଗଡ଼ିଥାନ୍ତି। ଆଉ ବିଶ୍ୱାସ ଯେ ଏମାନଙ୍କ ଦେହରେ ମା ଦଶଭୁଜା ପ୍ରବେଶ କରିଥାନ୍ତି, ସେଥିପାଇଁ ଏମାନଙ୍କୁ ଟିକିଏ ଡର ଭୟ ଲାଗେନି କିମ୍ବା ଏମାନେ ଅନୁଭବ ବି କରିପାରନ୍ତି ନାହିଁ। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ପ୍ରଥମେ କାଳିଶୀ ଗଲେ, ତାପରେ ଆଉ ଜଣେ ପାଟୁଆ ଆସିଲେ, ପୁଣି ତାପରେ ଆଉ ଜଣେ ପାଟୁଆ ଆସୁଛନ୍ତି। ଆଉ ଏବେ ଆପଣ ଦେଖିପାରୁଥିବେ ଗୋଟେ ଛୋଟ କୁନି ପାଟୁଆ ବି ଆସିଲେ ଏବଂ ସେ ଏବେ କଣ୍ଟାରେ ବି ଗଡ଼ିଲେ। ଏବେ ଦେଖୁଛନ୍ତି ଆଉ ଜଣେ ବଡ଼ ପାଟୁଆ ବି ଆସୁଛନ୍ତି, ତାଙ୍କ ଦେହରେ ମା ଦଶଭୁଜା ପ୍ରବେଶ କରିଛନ୍ତି। ଆଉ ଏବେ ସିଏ କେମିତି ଗଡ଼ୁଛନ୍ତି କଣ୍ଟା ଉପରେ ଦେଖିପାରୁଥିବେ। ଫ୍ରେଣ୍ଡସ୍, ଏବେ ଏଇ ଯେଉଁ ଭିଡ଼ିଓଟି ଦେଖୁଛନ୍ତି, ଏଇ ଭିଡ଼ିଓଟି ହେଉଛି ପଣା ସଂକ୍ରାନ୍ତି ଦିନର। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ନବବର୍ଷର ବହୁତ ବହୁତ ଶୁଭକାମନା ଆଉ ଶୁଭେଚ୍ଛା। ଆପଣମାନେ ଏବେ ଦେଖିପାରୁଥିବେ ଏଠି ସନ୍ଦୀପ ଭାଇ, ମକର ଆଉ ବାପି ଭାଇ ପଣା ସଂକ୍ରାନ୍ତି ଦିନ, ଭୁବନ ଭାଇ ମଧ୍ୟ ପଣା ସଂକ୍ରାନ୍ତି ଦିନ ଭକ୍ତମାନଙ୍କୁ ଯେଉଁମାନେ ଆସିଥାନ୍ତି ମନ୍ଦିରକୁ ସେମାନଙ୍କ ପାଇଁ ପଣା ପ୍ରସ୍ତୁତ କରିଛନ୍ତି। ସେମାନେ ଏଠି ପଣା ପିଇପାରିବେ। ଆଉ ପଣା ସଂକ୍ରାନ୍ତି ଦିନ ବହୁତ ଲୋକ ଉପବାସରେ ମଧ୍ୟ ଥାଆନ୍ତି, ସେଥିପାଇଁ ଦେଖିପାରୁଥିବେ କେତେ ସୁନ୍ଦର ପଣା ହେଇଛି। ଦୁଇ ପ୍ରକାର ପଣା ହେଇଛି ଏଠି। ଏମିତି ଗୋଟିଏ କି ଦୁଇଟା ନୁହେଁ, 5-10 ଟପ୍ ଏମିତି ପଣା ହେଇ ପ୍ରସ୍ତୁତ କରାହେଇ ରଖାହେଇଛି ଭକ୍ତମାନଙ୍କ ପାଇଁ। ତେଣୁ ଦେଖିପାରୁଥିବେ ଆଜି ପଣା ସଂକ୍ରାନ୍ତି ଦିନରେ ମାଆଙ୍କ ସମ୍ମୁଖରେ ବି ପାଟମାନେ ନାଚ କରୁଛନ୍ତି କେମିତି। ଏ ଅତି ମନୋଲୋଭା ଦୃଶ୍ୟ। ଆଉ ଏ ଦୃଶ୍ୟ ଆପଣ ଆକ୍ଚୁଆଲି ପୁଣି ସହରରେ ଦେଖିବାକୁ ପାଇବେନି, କାରଣ ଏ ସଂସ୍କୃତି, ଏ ଓଡ଼ିଆ ସଂସ୍କୃତି, ଏ ପରମ୍ପରା ସହରମାନଙ୍କରୁ ତ ହଟିଗଲାଣି। ଏସବୁ ଦୃଶ୍ୟ କେବଳ ଆପଣ ଗାଁ ମାନଙ୍କରେ ଦେଖିବାକୁ ପାଇବେ। ଏଇଟା ହେଉଛି ରାତିର ଦୃଶ୍ୟ। ଏବେ ଆପଣ ଦେଖିପାରୁଛନ୍ତି କାଳିଶୀ କେମିତି ନାଚୁଛନ୍ତି। ଆଉ କାଳିଶୀ ଏବେ ନାଚିକି ଛୋଟ ମନ୍ଦିର ପାଖରେ ଥିବା ପଡ଼ିଆ ପାଖକୁ ଯିବେ। ଆଉ ସେଠି ପଡ଼ିଆରେ ଆପଣ ଦେଖିବେ, ଯେମିତି ଗତକାଲି ଆପଣ ଯେମିତି ଦେଖିଥିଲେ ଆର ପୂର୍ବ ଭିଡ଼ିଓରେ ଯେ ସେଠି କଣ୍ଟା ପଟ ହେଉଥିଲେ, ଆଜି ପଣା ସଂକ୍ରାନ୍ତିରେ ବିଭିନ୍ନ ପ୍ରକାର ଦୃଶ୍ୟ ଆପଣ ଦେଖିପାରିବେ। ଯେମିତିକି ପାଟୁଆମାନେ ନିଆଁରେ ଚାଲିବେ, ଆଉ ତାପରେ ପାଟୁଆ ଦଣ୍ଡ ବି ଆପଣ ଦେଖିପାରିବେ। ବହୁତ ପ୍ରକାର ଦୃଶ୍ୟ ଆପଣ ଦେଖିପାରିବେ। ଗୋଟିଏ ପରେ ଗୋଟିଏ ଦୃଶ୍ୟ ଏଠି ଏବେ ଅନୁଷ୍ଠିତ ହେବ। ପଟୁଆମାନେ ଯାଉଛନ୍ତି ମାଆଙ୍କ ପାଖରେ ଥିବା ପଡ଼ିଆ ପାଖକୁ। ସେ ପଡ଼ିଆରେ ଟୋଟାଲ୍ ଆରେଞ୍ଜମେଣ୍ଟ ହେଇଛି। ଏଠି ପାଟୁଆମାନେ ଦେଖନ୍ତୁ କେମିତି ମାଆଙ୍କ ପାଖରେ ସାଷ୍ଟାଙ୍ଗ ପ୍ରଣାମ କରି ରହିଛନ୍ତି। କିଛି ସମୟ ରହିଲା ପରେ ମା ଏମାନଙ୍କ ଦେହରେ ପ୍ରବେଶ କରିବେ। ଫ୍ରେଣ୍ଡସ୍, ଆପଣମାନେ ଏଇ ଦୃଶ୍ୟକୁ ତ କେବେ ଦେଖିଥିବେ କି ନାହିଁ ମୁଁ ଜାଣିନି, ବଟ୍ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଛୋଟ ପ୍ରୟାସଟି କରିଛି। ସୋ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସୁଛି ତାହେଲେ ମୋତେ କମେଣ୍ଟ କରନ୍ତୁ, ସୋ that ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଏମିତି ଭିଡ଼ିଓ ନେଇକି ଆସିବି। ଆଉ ଆପଣଙ୍କର କମେଣ୍ଟ ମୋତେ ଏନକରେଜ୍ କରିବ ଆହୁରି ଭିଡ଼ିଓ କରିବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ ପଡ଼ିଆ ମଧ୍ୟକୁ ପାଟୁଆମାନେ ପ୍ରବେଶ କରିସାରିଲେଣି। ଏଇ ଯେଉଁ ଧୂଆଁ ବାହାରୁଛି ଦେଖିପାରୁଥିବେ, ଏଠି 3ଟି 4ଟି ଲେନ୍ ହେଇଛି, ଯେଉଁଠିକି ପୁରା କୋଇଲା ରହିଛି ଆଉ ସେଥିରେ ନିଆଁ ଲାଗିଛି ପୁରା। ପାଟୁଆମାନେ ସେଥିରେ ପୁରା ଚାଲିବେ, ଆପଣ ଦେଖିବେ ଦୃଶ୍ୟ, ସେ ଦୃଶ୍ୟ ବି ଏଥିରେ ଦେଖିବେ। ପୂର୍ବ ଭାଗରେ ଯେଉଁ ଦେଖୁଥିଲେ ଭିଡ଼ିଓ, ଯେମିତିକି ମଶାଲ ଧରିକି ପାଟୁଆମାନେ ଆସୁଥିଲେ ଆଉ ତା ଉପରକୁ ଫିଙ୍କୁଥିଲେ ଚଣା, ସୋ that ନିଆଁ ବହୁତ ଉପରକୁ ଉଠୁଥିଲା। ଏବେ ବି ସେ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏଇ ଆପଣ ଦେଖିପାରୁଥିବେ ଏବେ ନିଆଁ କେମିତି ଦାଉ ଦାଉ ହେଇ ଜଳୁଛି। ଆଉ ଆରି ଉପରେ ପାଟୁଆମାନେ ଚାଲିବେ, ଆପଣ ଦେଖିବେ। ଏବେ କାଳିଶୀ ଆସିଗଲେଣି, ଆପଣ ଦେଖିପାରୁଥିବେ। ଆଉ ତାଙ୍କ ସହିତ ବି ପାଟୁଆ କୁନି ପାଟୁଆଠୁ ଆରମ୍ଭ କରି ବଡ଼ ବଡ଼ ପାଟୁଆମାନେ ବି ଅଛନ୍ତି, ଦେଖିପାରୁଥିବେ। ସବୁ ବୟସର ପାଟୁଆମାନେ ଅଛନ୍ତି। ଆଉ କାଳିଶୀ ଉପରେ ଚାଲିବେ ଆଉ ସମସ୍ତେ ଏଇ ନିଆଁ ଉପରେ ଚାଲିବେ, ଆପଣ ଦେଖିବେ। ଏଇଟା ହେଉଛି ପଣା ସଂକ୍ରାନ୍ତି ଦିନର ଦୃଶ୍ୟ। ପଣା ସଂକ୍ରାନ୍ତି ଦିନ ଯେଉଁ ରାତିରେ ଏଇ ଯେଉଁ ଅନୁଷ୍ଠିତ ହୁଏ ଯାତ୍ରାଟା, ଏଇଟା ହେଉଛି ସେଇ ପଣା ସଂକ୍ରାନ୍ତି ରାତିର ହିଁ ଦୃଶ୍ୟଟି। ଦେଖନ୍ତୁ ପାଟୁଆମାନେ କେମିତି ନିଆଁରେ ପ୍ରବେଶ କରୁଛନ୍ତି। ହେଇ ବହୁତ ଡର ଲାଗେ। ଆପଣ ମାନେ ଦେଖିଲେ ତ ଖାଲି ଆଖିରେ ବିଶ୍ୱାସ କଲା ଭଳି ଦୃଶ୍ୟ ତ ଜମାରୁ ନୁହେଁ, କାରଣ ଦାଉ ଦାଉ ହୋଇକି ନିଆଁ ଜଳୁଛି, କିନ୍ତୁ ତା ଉପରେ ବି କେମିତି ଚାଲୁଛନ୍ତି ଆପଣ ଦେଖିପାରୁଥିବେ ପାଟୁଆମାନେ। ଏମାନଙ୍କୁ ଟିକିଏ ହେଲେ ବି କଷ୍ଟ ଅନୁଭବ ହୁଏନି, କାରଣ ଏମାନଙ୍କ ଦେହରେ ସ୍ୱୟଂ ମା ଦଶଭୁଜା ଏବେ ବିରାଜମାନ କରିଛନ୍ତି। ଆଉ ଲୋକମାନେ ବି ଅଛନ୍ତି, ଯେତେବେଳେ ବାଦ୍ୟ କମିଯାଏ, ଯେତେବେଳେ ମା ଏମାନଙ୍କ ଦେହରୁ ଛାଡ଼ି ଚାଲି ଯାଇଛନ୍ତି, ଏମାନେ ପୁରା ମୂର୍ଚ୍ଛାରେ ପଡ଼ିଯାଆନ୍ତି। କେଉଁଠି ପଡ଼ିବେ କିଛି ତାର ଠିକ୍ ଠିକଣା ନଥାଏ। ସେଥିପାଇଁ ଲୋକମାନେ ଥାଆନ୍ତି ତାଙ୍କୁ ଧରିବା ପାଇଁ। ତାପରେ ସେମାନେ ଯେତେବେଳେ ମୂର୍ଚ୍ଛିତ ହେଇଯାନ୍ତି, ସେମାନଙ୍କୁ ପାଣି ପକାଇ ସେମାନଙ୍କୁ ସେନ୍ସ ତାଙ୍କର ଫେରା ହେଇଥାଏ। ସେମାନେ ସେନ୍ସଲେସ୍ ହେଇଯାଆନ୍ତି ଆକ୍ଚୁଆଲି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଏଠି ହଜାର ହଜାର ସଂଖ୍ୟାର ଲୋକ ଆସି ଭିଡ଼ ହେଇଛନ୍ତି ଆଉ ଦେଖୁଛନ୍ତି ଏ ମନୋଲୋଭା ଦୃଶ୍ୟକୁ। କାରଣ ବର୍ଷକୁ ଥରେ ଆସେ ଝାମୁ ଯାତ୍ରା ଆଉ ବହୁତ ନିଆରା ଯାତ୍ରା। ଏବେ ଆପଣ ଦେଖିପାରୁଥିବେ ଏଠି ଦଣ୍ଡମାନ ଅଛି। ଏଠି ଆପଣ ଦେଖୁଥିବେ 10ଟା ଖୁଣ୍ଟ ପୋତା ହେଇଛି, 5ଟା ଦଣ୍ଡ, 5 ଜଣ ପାଟୁଆ। ଏଠି ଟୋଟାଲ୍ 7 ଜଣ ପାଟୁଆ ଦଣ୍ଡ ହେବେ। 5 ଜଣ ପ୍ରଥମେ ବସିବେ, ତାପରେ ପୁଣି ଆଉ 2 ଜଣ। ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ଦଣ୍ଡ ପ୍ରସ୍ତୁତ ହେଇଛି, ସେଥିରେ ଦଉଡ଼ି ମାନେ ମୋଟା ମୋଟା ଦଉଡ଼ି ବନ୍ଧା ହେଇଥିବ। ଆଉ ସେଠି ପାଟୁଆ ଆସିବେ, ତାପରେ ପାଟୁଆକୁ ଗୋଡ଼ ଉପରକୁ ଉପରେ ବନ୍ଧା ହେବ ଆଉ ତଳକୁ ମୁହଁ କରି ରହିବେ। ଆଉ ତଳେ ଆପଣ ଦେଖିପାରୁଥିବେ ନିଆଁ ଜଳୁଥିବ ଆଉ ସେଠି ଝୁଣା ଫିଙ୍ଗିଲେ ବହୁତ ଜୋର ଧୂଆଁର ଧାସ ବାହାରିଥାଏ। ଆଉ ପାଟୁଆଙ୍କୁ 3 ଥର ସେଠି ଝୁଲା ଯାଇଥାଏ, ଆପଣ ଦେଖିବେ। ଏବେ ଏଇ ଭିଡ଼ିଓରେ, ଏଇ ଯେଉଁ ଭିଡ଼ିଓ ଅନୁସାରେ ଆପଣ ଦେଖିପାରିବେ, ଏଥିରେ କମ୍ପ୍ଲିଟଲି ମୁଁ ଶୋ କରିଛି ଆପଣଙ୍କୁ। ଏଇ ଯେଉଁ ପାଟୁଆ ଆପଣ ଛିଡ଼ା ହେଲେ, ପାଟୁଆ ଚାରିଆଡ଼େ ନମସ୍କାର କରୁଛନ୍ତି, ସମସ୍ତଙ୍କର ଆଶୀର୍ବାଦ ନେଉଛନ୍ତି, ମାଆଙ୍କର ଆଶୀର୍ବାଦ ନେଉଛନ୍ତି। ଏବେ ଦେଖିବେ କେମିତି ମା ଆଙ୍କ ଭିତରେ ପ୍ରବେଶ କରିସାରିଲେଣି, ଆପଣ ଦେଖିପାରୁଥିବେ। ଏବେ ତାଙ୍କୁ ପୁରା ଟେକିକି ନିଆଯିବ, ତାଙ୍କ ପୁରା ଗୋଡ଼ ବନ୍ଧାଯିବ, ଆପଣ ଦେଖିବେ। ବହୁତ ଭୟଙ୍କର ଦୃଶ୍ୟ। ଆପଣ ଯଦି ଫାର୍ଷ୍ଟ ଟାଇମ୍ ଦେଖିବେ, ଆପଣଙ୍କୁ ବହୁତ ଭୟଙ୍କର ଲାଗିବ। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ କେମିତି ନିଆଁ ଜଳିବ। ଏଇ ନିଆଁ ଜଳିଲା ଆଉ ସେ 3 ଥର ତାଙ୍କୁ ଝୁଲାଯିବ, ତାପରେ ତାଙ୍କୁ ନିଆଯିବ। ସେ ମୂର୍ଚ୍ଛିତ ହୋଇସାରିଲେଣି, ଏବେ ତାଙ୍କୁ ନିଆଯିବ, ତାଙ୍କୁ ପାଣି ପକା ହେବ, ତାଙ୍କୁ ସେନ୍ସ ଅଣାଯିବ, ତାଙ୍କୁ ଫେରାଯିବ। ସୋ ଫ୍ରେଣ୍ଡସ୍, ଥିଲା ଆଜି ପାଟଯାତ୍ରାର ଏଇସବୁ ଦୃଶ୍ୟମାନ ଆପଣ ଦେଖିଲେ ମୋ ଭିଡ଼ିଓ ମାଧ୍ୟମରେ। ସୋ ଫ୍ରେଣ୍ଡସ୍, ଆଉ ପାଟଯାତ୍ରାର ପରଦିନ ପୁରା ସକାଳୁ ସକାଳୁ ଭୋରୁ ନଦୀରେ ବୁଲାଇଲେ ମା ଦିଆଯାଏ। ସେଠି ସେମାନେ ଖଣ୍ଡା ପାଟୁଆ ଆପଣ ଦେଖିପାରୁଥିବେ, ପାଟମାନେ ଛିଡ଼ା ହେଇଛନ୍ତି ବାଉଁଶରେ, ତାକୁ ବନ୍ଧାଯାଏ, କାନ୍ଧ ଦେଇକି ଲୋକମାନେ ଆଣୁଛନ୍ତି। ଆଉ ସେ ବାଉଁଶ ଭିତରେ ଖଣ୍ଡା ଥାଏ, ଏମାନେ ଖଣ୍ଡା ଉପରେ ହିଁ ପାଟୁଆମାନେ ଛିଡ଼ା ହେଇଥାନ୍ତି। ସୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣ ଆସନ୍ତୁ, ଏଇଭଳି ଭିଡ଼ିଓ ଦେଖିବେ। ଆଉ ମୋ ଚ୍ୟାନେଲକୁ ଯଦି ଆପଣ ପସନ୍ଦ ଆସୁଥିବ, ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। Thank you so much friends for the love and support. ଆଉ ମୁଁ ରହୁଛି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ଭିଡ଼ିଓରେ ରହିଲି। ନମସ୍କାର, ଜୟ ଜଗନ୍ନାଥ।